ଆଚ୍ଛା ପିଲାମାନେ, ଆଜ୍ଞା। ଆଜି ପାଠ ପଢିବା ନା ଖେଳ ଖେଳିବା? ତାହେଲେ ଆଜି ଗୋଟେ ଖେଳ ଖେଳିବା, ହେଲା କି? ଆଜ୍ଞା, ମୁଁ ଖେଳି ପାରିବିନି। ମତେ ଥଣ୍ଡା ହେଇଛି, ମୋ ମୁଣ୍ଡ ବୁଲୁଛି। ଥଣ୍ଡା ହେଇଛି, ମୁଣ୍ଡ ବୁଲଉଛି? ଆଜ୍ଞା, ସେ ତ ସବୁଦିନ ଆଇସ୍କ୍ରିମ ଖାଉଛି ଆରି ଥଣ୍ଡା ପାଣି ପିଉଛି। ତା ମୁଣ୍ଡ ବିନ୍ଧିବ ନା ମୋ ମୁଣ୍ଡ ବିନ୍ଧିବ? ଆଁ, ଆଚ୍ଛା ଜସ୍ମିରାଣୀ, ସେ ଯୋଉଟା କହିଲା କଣ ଠିକ? ତମେ ବରଫ ପାଣି ପିଉଛ? ଆଜ୍ଞା, ପିଇ ଦଉଛି। ଜମା ସେ ବରଫ ପାଣି, ଥଣ୍ଡା ଏସବୁ ଜିନିଷ ଖରାଦିନେ ପିଇବ ନାହିଁ। କାରଣ ଖରାଦିନେ ଆମ ବଡି ଟେମ୍ପରେଚରଟା ଅଧିକ ଥାଏ ଏବଂ ସେ ଯୋଉ ପାଣି ତମେ ପିଉଛ, ଆଇସ୍କ୍ରିମ, ବରଫ ଖାଉଛ, ତା ଟେମ୍ପରେଚରଟା କମ ଥାଏ। ଯାହାଫଳରେ ସେ ଆମ ଦେହକୁ ଗଲେ ଆମ ପେଟକୁ ଥଣ୍ଡା କରିବ, ହୃଦୟ ଥଣ୍ଡା କରିବ ଏବଂ ଆମ ମସ୍ତିଷ୍କକୁ ଥଣ୍ଡା କରିବ। ଯାହାଫଳରେ ଆମେ କଣ ହବ ନା ଥଣ୍ଡା, ସର୍ଦ୍ଦି ଏସବୁ ଜିନିଷ ହବ। ତେଣୁକରି ଆମେ କଣ ହବ ନା ଆମେ ଏଇ ଯୋଉ ମାଠିଆ ମିଳୁନି ଗାଁରେ, ମାଠିଆ ମିଳୁଛି ନା ମିଳୁନି? ସେ ମାଠିଆରେ କଣ କରିବ ନା ପାଣି ରଖିକି ପିଇବ। ସେଥିରେ ବୁଝି ପିଇଲେ କଣ ଲାଭ ହବ କହନି? ନା ସେଥିରେ ଜିଙ୍କ ଅଛି, ମ୍ୟାଗ୍ନେସିୟମ ଅଛି, ଆଇରନ୍ ଅଛି, କପର ଅଛି, ପୋଟାସିୟମ ଅଛି, ଯୋଉଟା କି ଆମ ବଡି ପାଇଁ ବା ଆମ ଶରୀର ପାଇଁ ଆବଶ୍ୟକ, ହେଲା କି? ଏବଂ ସେ ପାଣି ପିଇଲେ ଆମକୁ ଥଣ୍ଡା ହବ ନାହିଁ, ଆମ ଇମ୍ୟୁନିଟି ପାୱାର ବଢିବ, ହେଲା? ଆଉ ଏ ପାଣି ପିଇଲେ କଣ ହବ ନା ଆମକୁ ଥଣ୍ଡା, ସର୍ଦ୍ଦି ହବ, ଆମ ଇମ୍ୟୁନିଟି ପାୱାର କମିଯିବ।